ଓଡ଼ିଶାରେ ଓବିସିଙ୍କ ସଂଖ୍ୟା କେତେ? ସର୍ଭେ ନ ସରୁଣୁ ସଂଖ୍ୟାକୁ ନେଇ ତେଜିଲା ବିବାଦ। ରାଜ୍ୟରେ କ'ଣ ମାତ୍ର 1,65,00,000 ପଛୁଆ ବର୍ଗ। ପଛୁଆ ବର୍ଗଙ୍କ ସଂଖ୍ୟା କମାଇବା ପଛରେ ଷଡ଼ଯନ୍ତ୍ର ବୋଲି ବିଜେପିର ଅଭିଯୋଗ। ରାଜ୍ୟରେ ପଛୁଆ ବର୍ଗ ଲୋକଙ୍କ ସାମାଜିକ ଏବଂ ଶିକ୍ଷାଗତ ସ୍ଥିତି ମେ 1 ରୁ 27 ତାରିଖ ପର୍ଯ୍ୟନ୍ତ ସର୍ଭେ କରିଥିଲେ ରାଜ୍ୟ ସରକାର, କିନ୍ତୁ ସମଗ୍ର ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅନେକ ଲୋକ ସର୍ଭେରେ ସାମିଲ ହୋଇପାରିନାହାନ୍ତି। ତେଣୁ ଜୁନ୍ 6 ତାରିଖ ପର୍ଯ୍ୟନ୍ତ ସର୍ଭେ ସମୟ ବୃଦ୍ଧି କରାଯାଇଛି। ତେବେ ଏନୁମେଟରମାନେ ଘର ଘର ବୁଲି ପଛୁଆ ବର୍ଗ ଲୋକଙ୍କ ତଥ୍ୟ ସଂଗ୍ରହ କରିବେ, କିନ୍ତୁ ମେ 1 ରୁ 27 ଭିତରେ 1,65,00,000 ପଛୁଆ ବର୍ଗ ସର୍ଭେରେ ସାମିଲ ହୋଇଥିବା ତଥ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇ ସାମ୍ବାଦିକ ସମ୍ମିଳନୀ କରି ପ୍ରଶ୍ନ ଉଠାଇଛି ବିଜେପି ଓବିସି ମୋର୍ଚ୍ଚା। ପୂର୍ବ ଜନଗଣନା ଅନୁସାରେ ରାଜ୍ୟରେ 54% ପଛୁଆ ବର୍ଗ, ସଂଖ୍ୟା କେମିତି କମିଯିବ ବୋଲି ପ୍ରଶ୍ନ କରିଛି ବିଜେପି। ବର୍ଷ ବର୍ଷ ଧରି ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଇଥିବା ଲୋକଙ୍କ ସର୍ଭେ କରିଛି କିଏ? ପଛୁଆ ବର୍ଗଙ୍କ ସଂଖ୍ୟା କମ୍ ଦର୍ଶାଇବା ପଛରେ କିଏ ସେହି ଷଡ଼ଯନ୍ତ୍ରକାରୀ ବୋଲି ବିଜେପିର ପ୍ରଶ୍ନ। ବରଂ ନାମଲେଖା ସମୟ ଅତିକ୍ରାନ୍ତ କରିବା ସହ ସଂରକ୍ଷଣ ନ ଦେବା ପାଇଁ ସରକାର ଲାଗିଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। କଂଗ୍ରେସ ମଧ୍ୟ ଓବିସି ସର୍ଭେକୁ ପ୍ରହସନ ବୋଲି କହିଥିବା ବେଳେ ବିଜେଡିର ପ୍ରତିକ୍ରିୟା ମିଳିପାରିନି। 54% ଅଛନ୍ତି, 2,50,000 ଲୋକ ଏସ୍ସି ବିସିର, ଏକଥା ଜଣା ଅଛି। ଇଏ ପରଦା ପଛରେ କୋଉ ଖଳନାୟକ, କିଏ ସେ ମାନସିକ ପ୍ରସ୍ତୁତି କରାଉଛି? ଏସ୍ସି ବିସି ବା ପଛୁଆ ବର୍ଗ ଏ ରାଜ୍ୟରେ ଏତେ ନାହାନ୍ତି, ତାଙ୍କୁ ସଂରକ୍ଷଣ ଦିଆଯିବା ଦରକାର ନାହିଁ, ତାଙ୍କ ଦାବି ଯଥାର୍ଥ ନୁହେଁ। କିଏ ସେ ପଛୁଆ ବର୍ଗଙ୍କୁ ସଂରକ୍ଷଣରୁ ବଞ୍ଚିତ କରିବାକୁ ଷଡ଼ଯନ୍ତ୍ର କରୁଛି? ରାଜ୍ୟ ସରକାରଙ୍କ ତରଫରୁ ସ୍ପଷ୍ଟୀକରଣ ଆବଶ୍ୟକତା ଅଛି। ଓବିସି ଡୋର ଟୁ ଡୋର କ୍ୟାମ୍ପେନ୍ କର, କାଉଣ୍ଟିଂ କର, ତଥ୍ୟ ଆଣ। ତମେ ଅବହେଳା କରିଛ ନବୀନ ପଟ୍ଟନାୟକ, ନା ଚାକିରିରେ କୋଟା, ନା ପ୍ରମୋସନରେ କୋଟା, ନା ଆଡମିସନରେ କୋଟା, କୋଉଥିରେ ଆମକୁ ତେବେ ସୁଯୋଗ ଦେଇନ? ପୁରା କାମ ଖିଆଲି ଉପହାସ କରୁଛନ୍ତି ଆମ ଜାତିକି। ଆମେ 54-55% ଓବିସି, ଆମକୁ ପ୍ରତି ଅନ୍ୟାୟ କରାଯାଉଛି। ରାଜ୍ୟରେ ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ପଛୁଆ ବର୍ଗଙ୍କୁ ମିଳୁନି 27% ସଂରକ୍ଷଣ, ଯାହାକୁ ନେଇ ସମଗ୍ର ଓଡ଼ିଶାରେ ବଢ଼ୁଛି ଅସନ୍ତୋଷ। ତେବେ ରାଜ୍ୟ ସରକାରଙ୍କ ଓବିସି ସର୍ଭେ କେତେ ସଫଳ ହେବ ଏବଂ ପଛୁଆ ବର୍ଗଙ୍କ ସ୍ଥିତି ଏବଂ ସଂଖ୍ୟା ନେଇ ସଠିକ୍ ତଥ୍ୟ ସାମ୍ନାକୁ ଆସିବ କି ନାହିଁ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ରୋଶନ ରଥ ଏବଂ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।